କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଯୁଗସାଇ ପାଟଣା ପଞ୍ଚାୟତ ମଣ୍ଡିଆବିରି ଗାଁ। ସରକାରଙ୍କ ସମସ୍ତ ମୌଳିକ ସୁବିଧା ଏଠି ଫେଲ। ଗାଁରେ ବସବାସ କରନ୍ତି 30 ରୁ ଉର୍ଦ୍ଧ ପରିବାର। ପଞ୍ଚାୟତ କାର୍ଯ୍ୟାଳୟରୁ 7 କିଲୋମିଟର ପର୍ଯ୍ୟନ୍ତ ନାହିଁ ଭଲ ରାସ୍ତା। ଗାଁ ଯିବା ରାସ୍ତାରେ ପଡ଼େ 2ଟି ଛୋଟ ନାଳ। ବର୍ଷା ଦିନରେ ଏହାକୁ ପାର କରିବା ଅତି କଷ୍ଟକର। କୌଣସି ରୋଗୀ କିମ୍ବା ପ୍ରସୂତି ମହିଳା ଏଠି 7 କିଲୋମିଟର ଖଟିଆରେ ବୁହା ହୁଅନ୍ତି। ଆମର ଗାଁରେ ରାସ୍ତା ଅସୁବିଧା, କିନ୍ତୁ ଆମେ ଡେଲିଭରି ପେସେଣ୍ଟ ନେବା ଲାଗି ଖୁବ କଷ୍ଟ ହେଉଛି। ଖଟେ ବୁଇ ବୁଇକିନା ନେଉଛୁ ମଞ୍ଜୁ ସେ ବାଟନାକେ। ବର୍ଷା ମାସେ ତା ଚାଲି ଚାଲି ଯାଉଛୁ, ଚପଲ ବି ମାଡ଼ି ନେଇ ହେବାର, ହାତେ ଧରିକରି ଯାଉଛୁ, ଖୁବ କଷ୍ଟ ହେଉଛେ। ନାଲକେ ବି ତ ପିଲା ଲୋକ ଗୋଟେ ଦୁଇଟା ଯାଉଥିଲେ ତ ଡେଗେ ମାଂସ ନେଇ ହେଲେ ନାଲ ଠାନୁ ଫେରି ଆସୁ, ଆର ଯେତେ ଦୁଃଖ ହେଉଥିଲେ ବି ନାଲ ଲୋକ ଫେରି ହେଉଛୁ। ଆମର ଗାଁରେ ନାଲ ପାଏନ୍ ଅସୁବିଧା ହେଉଛେ। ନଲକୁଆଁ 3ଟା ଅଛେ ବି, କେନ୍ ନଲକୁଆଁ ପାଏନ୍ ଦେଉଛେ, କେନ୍ ନଲକୁଆଁ ଭଲସେ ପାଏନ୍ ନେଇ ଦେବାର, ଖରାଦିନ ହେଲା ବେଲେ ଗାଧବା ଲାଗି ବି ଖୁବ ଅସୁବିଧା ହେଉଛେ। ପାତାଲ ବୋରିଂ ଖୁଲାଲା, ସେଟା ଟାଙ୍କି ବନାବି ବୋଲଛେ, କେବେ ବି ବନାବାର ନେଇ। ରାସ୍ତା ତ ନାଇଁ ନା ଆଜ୍ଞା, ରାସ୍ତା ଗୋଟେ ହେଲେ ଭଲ ହେତା। ଏଇଟା ତ ରାସ୍ତା ତ ସରକାର ଇ ବାଟେ ନେଲା ପରା, ସରକାର ତ ଆମର ଆଡ଼େ ଦେଖବାର ବି ନାଇଁ ନା। ରାସ୍ତା ରୋଡ଼ ନାଇଁ, ରାସ୍ତା ନାଇଁ। ପେସେଣ୍ଟ ଗୋଟେ ନେଲେ ଡେଲିଭରି ପେସେଣ୍ଟ କି ବେଡ୍ ବେଶୀ ଭିଡ଼ବାର ପେସେଣ୍ଟ ହେଲେ ବୋଇ କରି ନେଉଛୁ, ଖଟେ ଖଟେ ବୋଇ କରି ଯୁକ୍ସେ ପଟନା ବୋଇ ନେଲେ ସେନେ ଗାଡ଼ି ଗୁଡ଼ା ଫୋନ୍ କରିକରି ଯାଇସୁଁ। ବହୁତ ଅସୁବିଧା ଆଜ୍ଞା, ନାଲ ତ ବାନ୍ଧବାର ନାଇଁ, କିଛି ନାଇଁ, ପୁଲିଆ ନାଇଁ, ବ୍ରିଜ ବି ନାଇଁ ବନେବାର। ଏନୁ ଯୁକ୍ସେ ପଟନା ପତେଇଟା ମେଟାଲ ପଡ଼ିକରି ପିଚୁ ହେଲେ ଆମକେ ବି ଗାଁ ଲୋକେ କେନ୍ ଜର ମୁର ପେସେଣ୍ଟ କି ଚଉରାନ ଯିବାକେ, ଭାନିପଟନା ଟାଉନ ଯିବାକେ ବହୁତ ସୁବିଧା ହେତା। ସାଇକେଲ ଗୋଟେ ତ ନେଇ ନେଇ ହେବାର ନା ଆଜ୍ଞା, ବର୍ଷା ଦିନେ ନାଇଁ କି ଆଜିକାଲି ବି ନାଇଁ। ସାଇକେଲ ଗୋଟେ ଯିବାକେ, ବାଇକ୍ ଗୋଟେ ଯିବାକେ ଆଜ୍ଞା, ମନେ ବି ଆସିପାରତେ, କେତେ ଲୋକ ଆସିପାରତେ, ରୋଡ଼ ରାସ୍ତା ନାଇଁ। ଗାଁ ଯିବା ରାସ୍ତାରେ ଲାଗିଛି ବିଜୁଳି ଖୁଣ୍ଟ। 4 ବର୍ଷ ହେଲା ବିଜୁଳି ଖୁଣ୍ଟ ପୋତା ହୋଇଛି, କିନ୍ତୁ ସେଥିରେ ଲାଗିନି ତାର। ବିଜୁଳି ଖୁଣ୍ଟ ଥାଇ ମଧ୍ୟ ଅନ୍ଧାରରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ସୋଲାର ପାଇଁ ମଧ୍ୟ ଲିଖିତ ଅଭିଯୋଗ କଲାପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ। ଗାଁ ପ୍ରବେଶରେ ଲାଗିଛି ବସୁଧା ଯୋଜନାର ପୋଷ୍ଟର, କିନ୍ତୁ ଗାଁରେ ନାହିଁ କୌଣସି ଟାଙ୍କି କିମ୍ବା ନଳ। ନାଇଁ ଆଜ୍ଞା, 5 ବର୍ଷ 6 ବର୍ଷ ହେଲା ନା ଖମ୍ବା ଗାଡ଼ିଛନ୍, ଖାଲି ବେକାରକେ ଲାଇଟ୍ ନାହିଁ, କିଛି ନାହିଁ, ଅନ୍ଧାର ରାତି ଏକା ରହୁଛୁ। ଆମକେ ସୋଲାର ପ୍ଲେଟ୍ ହେଲେ ଦରକାର ହେତା, ଭଲ ହେତା ସୋଲାର ପ୍ଲେଟ୍ ଲାଗି। ଲାଇଟ୍ ତ ନାଇଁ ଆସେ, ଜଙ୍ଗଲ ଏରିଆ, କେନ୍ ଗଛ ଖୁଟେ ଢୁଲିଲା ବେଲେ ତାର ସିଡ଼ି ଯିବା। ଏ ଜାନୁ ଆଜ୍ଞା, ଏଇଟା ଖାଲି ସୋକି ଲାଗି ଗାଡ଼ି ଦେଇଛନ୍, ବାକି ଆମର ଗାଁ ନେ ବି ନାଇଁ, ଖାଲି ଉପର ଆଡ଼େ ନେଇଛନ୍। ଆମର ଗାଁ ମଦିନେ ଖମ୍ବା ଖୁମ୍ବି ନାଇଁ ଦେବାର, ରାତି ଖୋଉଛୁ ନା ଆଜ୍ଞା, କାଁ କରମୁ। ଏବେ କିରୋସିନ ବି ନାଇଁ ଦେବାର ପଞ୍ଚାୟତରେ, DRD ଅଫିସ୍କେ ବି କାଗଜ ପତ୍ର 3 ଥର 4 ଥର ଦିନୁ ନା, ସେ କାଗଜ ପତ୍ର କାଁ କରୁଛନ୍, ସେ ଫିକି ସେ ଦେଉଛନ୍ କି ସେମାନେ ପୋଡ଼ା ସେ ଖୋଉଛନ୍। 5 ଥର କି 6 ଥର ହେଲା DRD ଅଫିସ୍ ନାଇଁ ଦେଇକର କାଗଜ ପତ୍ର। ଏହି ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ରାସ୍ତା, ବିଜୁଳି ଓ ପାନୀୟ ଜଳ ସୁବିଧା। ଗାଁକୁ ଆସିବା ପାଇଁ ସେହି ଜଙ୍ଗଲୀ ରାସ୍ତା ଭିତରୁ ଯିବା ଆସିବା କରନ୍ତି ଲୋକେ, ଆଉ ବର୍ଷା ମାସରେ ସେଇଠି କାଦୁଅ ହୋଇଥାଏ। କୌଣସି ରୋଗ କିମ୍ବା ରୋଗୀ କିମ୍ବା ପ୍ରସୂତି ମହିଳାଙ୍କୁ ନେବା ପାଇଁ 5ରୁ 6 କିଲୋମିଟର ଯୁକ୍ସାଇ ପାଟନା ପର୍ଯ୍ୟନ୍ତ ଖଟିଆରେ ବୁହା ହୁଏ। ଗାଁକୁ ଆସି ରାସ୍ତାରେ ଆସିବା ପାଇଁ ଲାଗିଛି ବିଜୁଳି ଖୁଣ୍ଟ, କିନ୍ତୁ ବିଜୁଳି ଖୁଣ୍ଟରେ ଲାଗି ନାହିଁ ତାର। ଗାଁରେ ରାତିରେ ଲୋକେ ଅନ୍ଧାର ରହୁଛନ୍ତି, ସୋଲାର ପ୍ଲେଟ୍ ପାଇଁ ସେମାନେ ଦାବି କଲା ସତ୍ତ୍ୱେ ମଧ୍ୟ ତାଙ୍କୁ ସୋଲାର ପ୍ଲେଟ୍ ମଧ୍ୟ ମିଳିପାରୁନାହିଁ। ଗାଁରେ ଲାଗିଛି ବସୁଧା ଯୋଜନାର ବୋର୍ଡ଼, କିନ୍ତୁ ଗାଁରେ ନାହିଁ କୌଣସି ଟାଙ୍କି କିମ୍ବା କୌଣସି ନଳ। ତ ଭାବିକି ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସେଇ ରାଜ୍ୟ ସରକାର 22 ବର୍ଷ ସରକାର ଓ ବିକାଶ ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ଏତେ ସବୁ ମୌଳିକ ସୁବିଧା ଅପହଞ୍ଚ ଅଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ୍ ରଜତ ପଟ୍ଟନାୟକ ସହ ଶୁଭମ ରୋହିଲା, ଅର୍ଗସ୍ ନ୍ୟୁଜ୍।